ବିହାର କରିଡର କୁ ଫେରିଲା ରିପୋର୍ଟ କାର୍ଡ ପ୍ରସଙ୍ଗ। ମନ୍ତ୍ରୀମାନଙ୍କ ପ୍ରଦର୍ଶନ ଓ ଦକ୍ଷତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ନିଜ ନିଜ ବିଭାଗର ରିପୋର୍ଟ କାର୍ଡ ଦେବାକୁ ନିର୍ଦ୍ଦେଶ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଏହା ସଙ୍କେତ ବୋଲି ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଭିତରେ ମନ୍ତ୍ରୀମାନଙ୍କୁ ରିପୋର୍ଟ କାର୍ଡ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ନିଜ ବିଭାଗରେ କିପରି କାର୍ଯ୍ୟ କରୁଛନ୍ତି ମନ୍ତ୍ରୀ ତାହାର ମାସିକ ରିପୋର୍ଟ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ବିଶେଷ କରି ରିପୋର୍ଟ କାର୍ଡ ପ୍ରସ୍ତୁତି ସମୟରେ ଚାରିଟି ଦିଗ ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ମନ୍ତ୍ରୀମାନେ ମାସକ ମଧ୍ୟରେ କେଉଁ ଜିଲ୍ଲା ବୁଲିଛନ୍ତି ଏବଂ କେଉଁ କେଉଁ ପ୍ରସଙ୍ଗରେ ଜିଲ୍ଲା ଅଧିକାରୀଙ୍କ ସମେତ ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ନିଜ ନିଜ ବିଭାଗକୁ ଅଧିକ ଚଳଚଞ୍ଚଳ କ୍ରିୟାଶୀଳ କରିବା ଲାଗି ମନ୍ତ୍ରୀମାନଙ୍କ ଅବଦାନ କ'ଣ ଓ ମାସକ ମଧ୍ୟରେ ମନ୍ତ୍ରୀମାନେ କେତେଥର ବିଭାଗୀୟ ସମୀକ୍ଷା କରିଛନ୍ତି। ବିଭାଗର ଆଗାମୀ ଲକ୍ଷ୍ୟ ସମ୍ପର୍କରେ ମନ୍ତ୍ରୀମାନେ କି ପଦକ୍ଷେପ ନେଇଛନ୍ତି ଏବଂ ଯୋଜନାର ସଫଳ କାର୍ଯ୍ୟକାରିତା ଦିଗରେ ମନ୍ତ୍ରୀଙ୍କ ଅବଦାନ କ'ଣ ରହିଛି। ବିଭାଗଗୁଡ଼ିକରେ 5G କାର୍ଯ୍ୟକ୍ରମକୁ ମନ୍ତ୍ରୀମାନେ କେତେ ସଫଳ କରାଇଛନ୍ତି ଏସବୁର ବିସ୍ତୃତ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ ରଘୁନନ୍ଦନ ଦାସ ଓ ଅଶୋକ ପଣ୍ଡା। ଯେଉଁ ଯେଉଁ ସେକ୍ଟରରେ ଯଦି କେଉଁଠି ସେ ଅନୁଭବ କରିଥିଲେ ଯେ ପରାମର୍ଶ ଦିଅନ୍ତି ଯେ ଏଇଟା ଇଏ କରିବ ଅଧ୍ୟତା ଦେଇଛନ୍ତି ନାହିଁ ଯେତେବେଳେ ହଉଥିଲା ସେତେବେଳେ ଦେଇଛନ୍ତି ଯେ ଏଇ ସେକ୍ଟରରେ ଏଇଟା ହେଲେ ଫୋକସ କରିବା ପରାମର୍ଶ ଅତୀତରେ ଦେଇଛନ୍ତି ଆବଶ୍ୟକ ପଡ଼ିଲେ ବି ଦେବେ। ବୌଦ୍ଧି ଡିପାର୍ଟମେଣ୍ଟରେ ମୁଁ କି କି କାର୍ଯ୍ୟ କରୁଛି କେଉଁଠି ଟୁର୍ରେ ଯାଉଛି ସରକାରୀ କାର୍ଯ୍ୟକ୍ରମ ଯାହା ଅଛି ତା'ର ବିବରଣୀଟା ଦେଉଛୁ। ଚିଫ୍ ମିନିଷ୍ଟର ତାଙ୍କର ଯାହା ତା ଦେହରୁ ଆହରଣ କରିବେ ବା କ'ଣ ଇନ୍ସଟ୍ରକ୍ସନ୍ ରହିବ ଆମକୁ ଫର୍ଦର ପ୍ରୋସିଡିଂ ପାଇଁ ସେକଥା ସିଏ କହିବେ ନା। ଆଉ ସେପଟେ ମୁଖ୍ୟମନ୍ତ୍ରୀଙ୍କ ଏହି ରିପୋର୍ଟ କାର୍ଡ ସମୀକ୍ଷା ପ୍ରସଙ୍ଗ ପାୱାର କରିଡରରେ ଭୂକମ୍ପ ଆଣିଛି। ଚର୍ଚ୍ଚା ହେଉଛି ଖୁବ୍ ଶୀଘ୍ର ନବୀନ ନିଜ ଟିମ୍ର ନବକଳେବର କରିବାକୁ ଯାଉଥିବାରୁ ମନ୍ତ୍ରୀମାନଙ୍କୁ ରିପୋର୍ଟ କାର୍ଡ ମଗାଯିବା ତାହାର ବଡ଼ ସଙ୍କେତ। ମନ୍ତ୍ରୀମାନଙ୍କ ଦକ୍ଷତା ଓ ପ୍ରଦର୍ଶନର ସମୀକ୍ଷା କରିବା ସହ ମନ୍ତ୍ରିମଣ୍ଡଳରେ କିଏ ରହିବ ଆଉ କିଏ ହେବ ଆଉଟ୍ ତାହାର ନିଷ୍ପତ୍ତି ନେବେ ନବୀନ। ନବୀନ ପଟ୍ଟନାୟକ 22 ବର୍ଷ ଶାସନକୁ ଯିଏ ଦେଖିଛି ସମସ୍ତେ ଆମେ ଜାଣିଛୁ ଯେ ତାଙ୍କ ଶାସନରେ 5 ବର୍ଷ ଭିତରେ ଥରେ କିମ୍ବା 2 ଥର ସେ ରିସଫଲ କରନ୍ତି। ଏ ସରକାର 3 ବର୍ଷ ଭିତରେ ସେ କୌଣସି ରିସଫଲ କରିନାହାନ୍ତି। ତେଣୁ 2024 ପାଇଁ ଗୋଟେ ରିସଫଲ ନିଶ୍ଚୟ ମଷ୍ଟ। ତା ପୂର୍ବରୁ ବର୍ତ୍ତମାନ ମାଗୁଛନ୍ତି ମନ୍ତ୍ରୀମାନଙ୍କର ସମୀକ୍ଷା ରିପୋର୍ଟ ଦେବା ପାଇଁ ମାଗୁଛନ୍ତି ଯେଉଁଟା ତାଙ୍କ ପାଇଁ ରହିବା କଥା ପ୍ରତି ମାସରେ। ନବୀନଙ୍କ ପଞ୍ଚମ ପାଳିରେ ପ୍ରଥମ ମାସରେ ମନ୍ତ୍ରୀମାନଙ୍କୁ ମଗାଯାଇଥିଲା ମାସିକ ରିପୋର୍ଟ କାର୍ଡ। ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡର ସମୀକ୍ଷା କରିବା ସହ ଦେଇଥିଲେ କିଛି ଟିପ୍ସ। ମାତ୍ର ପରବର୍ତ୍ତୀ ସମୟରେ ତାହା ଯେମିତି ଫସର ଫାଟିଥିଲା। ଅଧାରୁ ଅଧିକ ମନ୍ତ୍ରୀ କୋଭିଡ୍ର ଆଳ ଦେଖାଇ ରିପୋର୍ଟ କାର୍ଡ ଦେଉନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବି କୌଣସି ପଦକ୍ଷେପ ନେଇନଥିଲା। ଆଉ ପୁଣି ଥରେ ଏବେ ନବୀନଙ୍କ ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତି ସମୟରେ ରିପୋର୍ଟ କାର୍ଡ ମଗାଯାଇଥିବା ପ୍ରସଙ୍ଗ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।